ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସୁଥିବା ବେଳେ ଏକାମ୍ର ଛକରେ କଂଗ୍ରେସ କର୍ମୀଙ୍କ ଦ୍ୱାରା ଅଣ୍ଡାମାଡ଼ ସହିତ ବିରୋଧ ପ୍ରଦର୍ଶନ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ବରଗଡ଼ରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସୁଥିଲେ ମନ୍ତ୍ରୀ, ସେହି ସମୟରେ ଏକାମ୍ର ଛକରେ କଂଗ୍ରେସ କର୍ମୀଙ୍କ ଦ୍ୱାରା ଅଣ୍ଡାମାଡ଼ ସହ ବିରୋଧ ପ୍ରଦର୍ଶନ କରାଯାଇଛି। ତେବେ ବିଗତ କିଛି ଦିନ ଧରି ବିଭିନ୍ନ ପ୍ରସଙ୍ଗକୁ ନେଇକି କଂଗ୍ରେସ ଭିନ୍ନ ଢଙ୍ଗରେ ସବୁବେଳେ ପ୍ରତିବାଦ କରୁଛି ଏବଂ ଆନ୍ଦୋଳନ ମଧ୍ୟ କରୁଛି। ଯେମିତି ଗତକାଲି କେଉଁଠି ଚକୋଲେଟ୍ ବାଣ୍ଟି ତ କେଉଁଠି କଂଗ୍ରେସର ନେତା କର୍ମୀମାନେ ମୁଣ୍ଡନ ହୋଇ ବା ଲଣ୍ଡା ହୋଇ ପ୍ରତିବାଦ କରିଥିଲେ, ଆଜି ଯେତେବେଳେ ବିଜେଡ଼ିର କାର୍ଯ୍ୟକ୍ରମ ଆୟୋଜନ ଅଛି, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି ବରଗଡ଼ ଜିଲ୍ଲା, ତା ପୂର୍ବରୁ ଅନେକ ନେତା ମନ୍ତ୍ରୀ ଯେତେବେଳେ ସେଠାକୁ ଯାଉଛନ୍ତି, କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରୁଛନ୍ତି। ଯେଉଁଭଳି ଆପଣ ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି କି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କାର୍ଯ୍ୟକ୍ରମ ସ୍ଥଳକୁ ଗସ୍ତ କରୁଥିଲେ ସେତେବେଳେ କଂଗ୍ରେସ କର୍ମୀମାନେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି, ଯାହାର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ସେଭଳି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼, ବରଗଡ଼ ଏକାମ୍ର ଛକରେ ବିଧାୟିକାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଉଥିବା ସମୟରେ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମଧ୍ୟ କଂଗ୍ରେସ ଏବଂ ବିଜେପି ଉଭୟ ପ୍ରସ୍ତୁତ ରହିଥିଲେ କିଭଳି ଭାବରେ ବିରୋଧ କରିବେ ଏବଂ ବିରୋଧ ପ୍ରଦର୍ଶନ ମଧ୍ୟ କରୁଛନ୍ତି, ଯାହାକୁ ନେଇକି ପୋଲିସ ମଧ୍ୟ ପୁରା ପ୍ରସ୍ତୁତ ରହିଥିଲା ଏବଂ ବିଜେପି ଓ କଂଗ୍ରେସର ପ୍ରାୟ 20ରୁ ଅଧିକ ସଦସ୍ୟଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏବଂ ତା ମଧ୍ୟରେ ତଥାପି ଯେଉଁ ବିଜେଡ଼ିର କର୍ମୀମାନେ ଅଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଠିକ୍ ସେହି ସମୟରେ ରାସ୍ତାରେ ଅଣ୍ଡାମାଡ଼ କରାଯାଉଛି, ଯାହା ଘଟଣା ବର୍ତ୍ତମାନ ନଜର ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି, ମନ୍ତ୍ରୀ ଟୁକୁନି ଏ ସାହୁଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ବଳରାମ ଅଛନ୍ତି ଆମ ସହିତ। ବଳରାମ, ଆଜି ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ବିଜେଡ଼ିର ଯେତେ ନେତା ମନ୍ତ୍ରୀଙ୍କ ଗସ୍ତ ଚାଲିଛି ଏବଂ ନେତା ମନ୍ତ୍ରୀଙ୍କ ଗାଡ଼ି ଉପରକୁ ମଧ୍ୟ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରୁଛନ୍ତି, ସ୍ଥିତି ମଧ୍ୟ ଆଗକୁ ସାଂଘାତିକ ହୋଇପାରେ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ? ଆଜ୍ଞା, ହଁ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ ରହିଛି। ବରଗଡ଼ ବିଜେପୁର ଏମ୍ ଗଣପାଲିରେ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟିବେ। ଏବେ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସୁଥିବା ସମୟରେ ରାସ୍ତାରେ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଲୋକମାନେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରୁଛନ୍ତି। ମନ୍ତ୍ରୀ ଜଣେ ମନ୍ତ୍ରୀ ନାହାନ୍ତି, ପ୍ରଥମେ ଗତକାଲି ସନ୍ଧ୍ୟାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଅଣ୍ଡାମାଡ଼ କରାଯାଇଥିଲା, ଆଜି ସକାଳେ ବରଗଡ଼ ବିଧାୟକ ଦେବେନ୍ଦ୍ରଙ୍କୁ ଅଣ୍ଡାମାଡ଼ କରାଗଲା, ପରେ ପରେ ମନ୍ତ୍ରୀ ନବ ଦାସଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି। ବଳରାମ ଦୀପ, ଯେହେତୁ ମନ୍ତ୍ରୀ ଟୁକୁନି ସାହୁଙ୍କୁ ତାଙ୍କ ଗାଡ଼ି ଉପରକୁ ଯେଉଁଠି ଅଣ୍ଡାମାଡ଼ କରାଯାଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗାଡ଼ି ଉପରକୁ ମଧ୍ୟ ସେହି ସ୍ଥାନରେ ଅଣ୍ଡାମାଡ଼ କରାଯାଇଛି, ତେଣୁ ଏକାମ୍ର ଛକରେ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲାଣି କି? ଦେଖନ୍ତୁ, ଅଣ୍ଡା ଏବେ ହଁ ଏବେ ବିଜେପି କିଛି ବିଜେପି କର୍ମୀମାନଙ୍କୁ ଏ ନେଇ ଯେହେତୁ ସେମାନେ ବିକ୍ଷୋଭ କଲା ବିଜେପି କର୍ମୀମାନେ କଲା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସମୟରେ ତାଙ୍କୁ ପୁଲିସ ଉଠାଇ ନେଇଛି ଏବଂ ବରଗଡ଼ ସେଠି ଯୋଉ କଂଗ୍ରେସ କର୍ମୀମାନେ ଥିଲେ ସେମାନେ ମଧ୍ୟ ଅଣ୍ଡାମାଡ଼ କରିବାରୁ ବିରୋଧ କରିବାରୁ ସେମାନଙ୍କୁ ମଧ୍ୟ ପୁଲିସ ବର୍ତ୍ତମାନ ଉଠାଇ ନେଇଥିବା। ଏ ତ ଗୋଟେ ପଟେ ରହିଲା କି ଯେ ବିରୋଧୀ ଦଳଙ୍କର ଆକ୍ରୋଶ ଏବଂ ନେତା ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼, ଅନ୍ୟପଟେ ଯେଉଁ ଅପେକ୍ଷା ରହିଛି ସମସ୍ତଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସ୍ଥଳରେ କେତେବେଳେ ପହଞ୍ଚିବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ଦିନ ତମାମର କାର୍ଯ୍ୟସୂଚୀ କ'ଣ ରହିଛି? ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ 11:30 ସମୟରେ 11:30 ବରଗଡ଼ ବିଜେପୁର ଏମ୍ ଗଣପାଳି ପହଞ୍ଚିବେ, ପରେ 12 ସମୟରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରିବେ ଏବଂ ପରେ ପରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ବରଗଡ଼ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରାଯିବ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ନେଇ ବିରୋଧୀ ବ୍ରତ ରହିଛି ଯେ ବିରୋଧୀ ଦଳର ଗୋଟିଏ ଡିମାଣ୍ଡ ରହିଛି ଯେ ଗୋବିନ୍ଦ କୁମ୍ଭାର ହାଟ ମୃତ୍ୟୁ ଘଟଣା ଏବଂ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାର କଣ ପାଇଁ ପଦକ୍ଷେପ ନେଉନାହାନ୍ତି ଏବଂ ମନ୍ତ୍ରୀ ଶିବଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛି ଏହା ପୂର୍ବରୁ। ତେବେ ବଳରାମ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ବିଜେଡି ନେତାମାନେ ଗସ୍ତ କରୁଛନ୍ତି, ଠିକ ସେହି ସମୟରେ ଅଣ୍ଡାମାଡ଼ ଘଟଣା ନଜର ଆସୁଛି, ତେବେ ସୁରକ୍ଷା ଦୃଷ୍ଟିରୁ କଣ କଡ଼ା ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସୁରକ୍ଷା ସୁରକ୍ଷା ବ୍ୟବସ୍ଥା ଯଦି କହିବା ମୁଖ୍ୟମନ୍ତ୍ରୀଙ୍କ ଯୋଉ କାର୍ଯ୍ୟକ୍ରମ ହୋଇଛି କାର୍ଯ୍ୟକ୍ରମରେ 28 ପ୍ଲାଟୁନ ଫୋର ମୁତୟନ ହୋଇଥିବା ବେଳେ ବିଭିନ୍ନ ଛକ ମାନଙ୍କରେ ପୁଲିସ ମୁତୟନ ହୋଇଥିଲେ ମଧ୍ୟ କଂଗ୍ରେସ କର୍ମୀ ମାନେ ଲୁଚି ଖୋପି ମନ୍ତ୍ରୀମାନଙ୍କ ଗାଡି ଉପରକୁ ଅଣ୍ଡା ମାଡ କରୁଛନ୍ତି। तबे बलराम 20 रु अधिक बीजेपी और कांग्रेस कर्मी को जदि कहिबा पुलिस वर्तमान गिरफ करि सल्लानी ता परे भी एही अंडामड़ घटना नजर आसुची। हां देखन तो कांग्रेस कर्मी माने विभिन्न स्थान रे प्रतिबाद करबा पई आगुरु मंदर चेतावनी दिथिले से माने जानि दिले जे जानि सोंदि जे से मान को पुलिस उठाई नबो तेनु कुरी से माने निजे उच्चारी देखै विभिन्न स्थान रे लुचि रहचोती एवं से माने जो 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 रास्ता दे मुख्यमंत्री गोण आसुचोती से रास्ता रे से माने लुचि रहचोती एवं से रास्ता बलरामदी पूरा पश्चिम ओडिसा रे भी एबे ममिता ताती या छडा बरगड रे जति देखिबा बरगड रे हाजत मृत्यु घटना को नै कि मध्य जहांकर मृत्यु होता हाजत में परिवार लोकों अभियोग कि पुलिस बाड़े बाड़े मारिदेई स्त्री जो गत काली ठारु कहते कि मुख्यमंत्री कार्यक्रम स्थल में बसबे एवं मुख्यमंत्री आसतु मत न्याय दिंतु अपडेट कौन से एबि कौन से स्थल में अच्छा ना पूजा सुझा करने पुलिस सेठू हटाई देती। बलरामदीप बलरामदीप शुणी पार्टी प्रतिनिधि सहित जोगाजोग विच्छिन्न होइछि आपण माने जो दृश्य देखुछंती कि जे केउठी कांग्रेस रा कर्मी माने तो केउठी बीजेपी रे कर्मी माने बीजेडी ना नेता मंत्री को गाड़ी ऊपर को अंडामाड़ करुछंती एवं दावी जोर धरुछि कि जे ममिता प्रसंग रे कोनोसी कार्यानुष्ठान नेलेनी राज्य सरकार ओलोटी दिव्यशंकर को मंच में बसाई समस्त को एक चैलेंज बीजेडी बीजेपी पक्षर एवं भी से थमार ना धरी ना ममिता हत्या घटना को लेकिन सबुठ प्रतिवाद के जिले बंद डाकरा जारी रही आज जेहेतु बरगढ़ में मुख्यमंत्री गस्त रही तेणु गस्त पूर्व नेता मंत्री सेठे जा पहुँचे से ही समय बीजेडी और कांग्रेस कर्मी मैंने ସେମାନଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରୁଛନ୍ତି। ତେବେ ଯଦି ଦେଖିବା ଏପଟେ ଆଜି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ସେପଟେ ବିରୋଧୀ ମଧ୍ୟ ବିରୋଧ କରିବା ପାଇଁକି ପୁରା ତୟାର ହୋଇକି ଅଛନ୍ତି ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି। ଯଦି ଦେଖିବା ମମିତା ମେହେର ଘଟଣାକୁ ସହିତ ବରଗଡ଼ରେ ଯେଉଁ ହାଜତ ମୃତ୍ୟୁ ହୋଇଥିଲା ଗୋବିନ୍ଦ କୁମ୍ଭାରଙ୍କର ସେ ଘଟଣାକୁ ମଧ୍ୟ ମୁଦ୍ଦା କରିଛନ୍ତି କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ତାହା ମଧ୍ୟ ଦାବି କରିଛନ୍ତି ଏବଂ ତିନୋଟି ଦାବିକୁ ନେଇକି ତିନୋଟି ଦାବିକୁ ପ୍ରସଙ୍ଗ ବନାଇକି ବିଶେଷ ଭାବରେ ବିରୋଧ କରୁଛନ୍ତି ବିରୋଧୀ ଏବଂ ଯିଏ ରହିଛନ୍ତି ଗୋବିନ୍ଦଙ୍କ ପତ୍ନୀ ରୁବି ସିଏ ମଧ୍ୟ ଆଜି ଘଟଣାସ୍ଥଳରେ ମଧ୍ୟ ରହିବେ ଯେଉଁ କାର୍ଯ୍ୟକ୍ରମ ସ୍ଥଳରେ ଅଛି କାର୍ଯ୍ୟକ୍ରମ ସ୍ଥଳରେ ରହିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନ୍ୟାୟ ଦାବି କରିବେ ବୋଲି ଯାହା ସୂଚନା ମିଳିଥିଲା। କତାବିରା ବିଧାୟିକା ସ୍ନାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ ବରଗଡ଼ର 51 ଛକରେ ବିଧାୟିକାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଉଥିବା ସମୟରେ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। ଦେଖ